ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାଥୀ ସାରଥୀ ଭାଇମାନେ ବର୍ତ୍ତମାନ ଦୁହୁରିଆ ଆମର ଯେଉଁଠି ଧାରଣା ଦେଇଥିଲୁ, ସେଇଠି ବର୍ତ୍ତମାନ ଆମର ରାଜନଗର ବ୍ଲକର ସମସ୍ତ ସଦସ୍ୟ ଭାଇମାନେ ଏପର୍ଯ୍ୟନ୍ତ ବସିଛନ୍ତି। ଆଉ ବର୍ତ୍ତମାନ ଆଲୋଚନା ଚାଲିଛି, ଯେଉଁଟାକି ଆମେ ବର୍ତ୍ତମାନ କନଫର୍ମ ହେଇପାରୁନୁ, ସେଥିପାଇଁ ଆମେ ଏପର୍ଯ୍ୟନ୍ତ ବସିଛୁ ଧାରଣାରେ। ଆଉ ଭାଇମାନେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ସମୟ ହେଲାଣି କେତେ? 1:30 ସମୟ ହେଲାଣି। ବର୍ତ୍ତମାନ ଭାଇମାନେ ବସିଛନ୍ତି। କିଛି ଭାଇ କାଲିଠାରୁ ବସି ଥକି ରାତି ସାରା ବସିଛନ୍ତି, ଆଜି ବି ହେଇ ବସିଛନ୍ତି, ଥକିକି ଶୋଇ ବି ମଧ୍ୟ ପଡ଼ିଛନ୍ତି। ଆପଣମାନେ ସବୁ ଦେଖିପାରୁଥିବେ। ଆଉ ଯେଉଁ ଭାଇମାନେ ଥିଲେ ଅଲଗା ଅଲଗା ବ୍ଲକର, ସେମାନେ ସବୁ ଯାଇସାରିଛନ୍ତି, କିନ୍ତୁ ରାଜନଗର ବ୍ଲକର ସମସ୍ତ ଭାଇ ଏଇଠି ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲା କୋଷାଧ୍ୟକ୍ଷ ରାମପଦ ଜେନା ବି ଅଛନ୍ତି, ଆଉ ଜିଲ୍ଲାର ସଭାପତି ରଞ୍ଜନ ଭାଇ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି, ଆଉ ଆଜମଲ ଭାଇ ମଧ୍ୟ ଅଛନ୍ତି। ଏଇଠି ବି ଆମର ମହାକାଳପଡ଼ାର ଭାଇମାନେ ଅଛନ୍ତି, ସମସ୍ତେ ଦେଖିପାରୁଥିବେ। ଆମର ଆଜମଲ ଭାଇ ଉପସଭାପତି ମହୋଦୟ କିଛି କହିବେ? ହଁ, ନମସ୍କାର, ମୁଁ ଏମ୍ ଡି ଆଜମଲ। ନମସ୍କାର, ମୁଁ ଏମ୍ ଡି ଆଜମଲ। ବର୍ତ୍ତମାନ ବି ଆମେ ଧାରଣା ସ୍ଥଳରେ ବସିଛୁ। ସବୁ ନିଷ୍ପତ୍ତି ଆମେ କିଛି ନେଇନୁ। ଯାହା ବି ରାଜ୍ୟର ଅର୍ଡ଼ର ଆସିବ, ଆମେ ସେଇ ହିସାବରେ କାମ କରିବୁ। କାହିଁକିନା ଯେଉଁ 3 ମାସର ଟାଇମ୍ ନେଇଛନ୍ତି, ସେଥିରେ ଆମର କିଏ ପିଲା ରାଜି ହେଉନାହାନ୍ତି। ଯେଉଁଟା ରାଜ୍ୟରୁ ନିଷ୍ପତ୍ତି ଆସିବ, ଆମେ ସେଇଆ କରିବୁ। ଆଉ ଆମର ଜିଲ୍ଲା କୋଷାଧ୍ୟକ୍ଷ ରାମପଦ ଭାଇ ବି କିଛି ନିଜର ବାର୍ତ୍ତା ରଖିବେ। ଭାଇମାନେ, ଆମେ ବର୍ତ୍ତମାନ ଘଟଣାସ୍ଥଳ, ଆମ ଧାରଣାସ୍ଥଳରେ ବର୍ତ୍ତମାନ ଆମେ ରହିଛୁ। ଜିଲ୍ଲା ସଭାପତି ରଞ୍ଜନ ଭାଇ ମଧ୍ୟ ରହିଛନ୍ତି, ଜିଲ୍ଲା ଉପସଭାପତି ଏମ୍ ଡି ଆଜଲ ଭାଇ ରହିଛନ୍ତି ଏବଂ ସଦର ବ୍ଲକର ଆମର ରାଜା ମୁସ୍ତାକନ ଭାଇ ରହିଛନ୍ତି, ତାଙ୍କ ମାର୍ଶାଘାଇ ବ୍ଲକର ଜିତେନ୍ଦ୍ର ଭାଇ ରହିଛନ୍ତି ଏବଂ ଆମ ଭାଇମାନେ ବି ଯେଉଁ ଅଲଗା ଭାଇମାନେ ବି ଆମ ବ୍ଲକର ଭାଇମାନେ ସମସ୍ତେ ରହିଛନ୍ତି। ଯେପର୍ଯ୍ୟନ୍ତ ଆମ ରାଜ୍ୟ ସଭାପତି ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ସେ ଧାରଣାସ୍ଥଳରେ ଆମେ ଯେଉଁ ଓହରିବୁ ନାହିଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଜିଲ୍ଲା ସଭାପତି ରଞ୍ଜନ ଭାଇ କିଛି କହିବେ? ନମସ୍କାର, ଜୟ ଜଗନ୍ନାଥ। କିଛି ଭିଜୁଆଲ ଆଉ କିଛି ଲେଖିତ ଆସିଥିଲା, ସେଥିପାଇଁ ବାହାର ଜିଲ୍ଲାର ଗାଡ଼ି ବି କିଛି ଆସିଥିଲା। ପୋଲିସ ତରଫରୁ ପ୍ରେସର ଦ୍ୱାରା ସେ ଗାଡ଼ିକୁ ଆମେ ଛାଡ଼ିଛୁ। ଝାମେଲା ବି କିଛି ଉପୁଜିଥିଲା, ସେଥିପାଇଁ ଭାଇମାନଙ୍କୁ ସାନ୍ତ୍ୱନାମୂଳକ ବାର୍ତ୍ତା ଦେଇ ଆମେ ପଠେଇଛୁ। ଆମେ ଧାରଣାସ୍ଥଳରେ ଅଛୁ, କିନ୍ତୁ ନିଷ୍ପତ୍ତିକୁ ଅପେକ୍ଷା। ପୋଲିସ ତରଫରୁ ବି ଖବର ଆସିଛି, ତମର ତ ଫାଇନାଲ୍ ହେଲା, କେବେ ଛାଡ଼ିବ? ଆମେ ରାଜ୍ୟ କମିଟି ତରଫରୁ ଅପେକ୍ଷା କରିଛୁ। ଆମ ଦେହଟା ଟିକେ ଭଲ ନାହିଁ, ବେଶୀ କହିପାରୁନି। ଯାହା ନିଷ୍ପତ୍ତି ଆସିବ ଆମେ ଜଣେଇବୁ। ଅନୁରୋଧ କରିବି ମାର୍ଶାଘାଇ ବ୍ଲକର ଜିତେନ୍ଦ୍ର ଭାଇ କିଛି ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ। ମୁଁ ମାର୍ଶାଘାଇ ବ୍ଲକ ଜିତେନ୍ଦ୍ର ନାୟକ। ଆମର ଓଡ଼ିଶାରେ ଆମର ମାର୍ଚ୍ଚ 15 ମାସ ତାରିଖ ଡିକ୍ଲେୟାର କରାଯାଇଥିଲା ଆନ୍ଦୋଳନ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ମାଓବାଦୀ ଭାଇମାନେ ଏକତାକୁ ଦେଖେଇଥିଲେ ଏବଂ ଆଗକୁ ମଧ୍ୟ ଦେଖେଇବେ। କିନ୍ତୁ ଆଜି ଯେଉଁ ଆମର ରାଜ୍ୟରୁ ଯେଉଁ ଆସିଥିଲା ଗୋଟେ ଚିଠି, ଚିଠି ଅନୁସାରେ ଯେଉଁଟାକି ଆମର କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ କିଛି ଭାଇ ଘରକୁ ଯାଇଛନ୍ତି। ଆମେ ବର୍ତ୍ତମାନ ଧାରଣାସ୍ଥଳରେ ବସିଛୁ, ଯିଏକି ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମହୋଦୟ ଆମକୁ ବହୁତ ହେଲ୍ପ କରିଛନ୍ତି। ମୁଁ ଆମକୁ ଡକେଇ ସାରିଲେଣି ଯେ ଆପଣଙ୍କର ରାଜ୍ୟରୁ ଯେ ରାଜ୍ୟ ସରକାର ତ ଦାବି ପୂରଣ କରିଛନ୍ତି, ଆପଣମାନେ କେବେ କ'ଣ ଉଠିବେ, କିନ୍ତୁ ଆମେ ବି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନୁ। ଯେ ପର୍ଯ୍ୟନ୍ତ ରାଜ୍ୟରୁ ଅର୍ଡ଼ର ନ ଆସିଛି, ସେ ପର୍ଯ୍ୟନ୍ତ ଧାରଣା ଓହରିବୁ ନାହିଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର, ଜୟ ହିନ୍ଦ, আসসালামু আলাইকুম। ସଦର ବ୍ଲକ ସମ୍ପାଦକ ଦାୟିତ୍ୱ ଓଡ଼ିଶା ଡ୍ରାଇଭର ବ୍ଲକରୁ ମୁସ୍ତାକିମ ଭାଇ। ଭାଇ, ଆଜି ଆମେ ଧାରଣାରେ ରାତିରେ ବସିଛୁ। ଆମର ରାଜ୍ୟ ସରକାରର ଏପର୍ଯ୍ୟନ୍ତ ନିଷ୍ପତ୍ତି ନାହିଁ। ଆଉ ଆମର ଜିଲ୍ଲା କମିଟି ଆଉ ଆମର ବ୍ଲକ କମିଟି ଭାଇମାନେ ସମସ୍ତେ ବସିକି କିଛି କିଛି ବାର୍ତ୍ତା ରଖିଛୁ। ବାର୍ତ୍ତା କଲା ପରେ ଆମର ତ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆହେଇନି, କିନ୍ତୁ ନିଷ୍ପତ୍ତି ନେବା ପାଇଁ ହେଲେ ଆମର ରାଜ୍ୟ ସରକାର, ରାଜ୍ୟ ଭାଇମାନଙ୍କର ବି ଯେଉଁ ଭାଇ ଆମର ପାଞ୍ଚ ଛଅ ଭାଇ ଅଛନ୍ତି, ଅଜି ଭାଇ, ଆମର ପ୍ରଶାନ୍ତ ମନ୍ତ୍ରୀ ଭାଇ, ତାଙ୍କର ବି କିଛି ନିଷ୍ପତ୍ତି ଆସିବାର ଅଛି। ଆମେ ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ଏତିକି ବାର୍ତ୍ତା ଦେବି ସମସ୍ତ ଭାଇମାନଙ୍କୁ, ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯେଉଁ ପ୍ଲାଟଫର୍ମରେ ଯେଉଁ ନିଷ୍ପତ୍ତି ନିଆଯିବ, ଯେଉଁ ପ୍ଲାଟଫର୍ମରେ ଆମେ ଆମ ଅଜୁ ଭାଇଙ୍କ ନିଷ୍ପତ୍ତି ଯେଉଁଟା ଆସିବ, ଆମେ ସେଇଟା ସ୍ୱୀକାର କରିବୁ। ଆଶା କରୁଛୁ ଆମ ଆହୁରି ଭାଇମାନେ ଯେଉଁ 9ଟା ବ୍ଲକରେ ଅଛନ୍ତି, ସେମାନେ ବି ନିଷ୍ପତ୍ତିକୁ ସ୍ୱୀକାର କରିବେ। ଜୟ ହିନ୍ଦ, ଆସିଲାମ।